ନମସ୍କାର ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଜି ହେଉଛି ମହାବିଶ୍ୱ ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ ଏ ଦିନଟି ସବୁ ଓଡ଼ିଆଙ୍କ ପାଇଁ ବେଶ୍ ଗୁରୁତ୍ୱ ରଖେ କାରଣ ଏହି ଦିନ ହେଉଛି ପଣା ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ମହାବୀର ଜୟନ୍ତୀ ଏହି ଦିନ ଆମର ନୂତନ ପାଞ୍ଜିର ପ୍ରଚଳନ ହୋଇଥାଏ ତେଣୁ ଏହି ଦିନଟି ଆମ ପାଇଁ ସବୁଆଡ଼ୁ ଗୁରୁତ୍ୱ ରଖେ ତେଣୁ ଚାଲନ୍ତୁ ଜାଣିବା କି ଆଜି ଏହି ଦିନଟି ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ କେତେ ମହତ୍ଵ ରଖେ ମହାବିଶୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ତେବେ ଏହି ଅବସରରେ ଘରେ ଘରେ ପଣାର ଆସର ଜମେ ତେବେ ପ୍ରଥମେ ସମସ୍ତେ ସକାଳୁ ଉଠି ପରସ୍ପରକୁ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ ଜଣାଇବା ସହ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିଥାନ୍ତି ଆଉ ତାପରେ ଘରେ ଆରମ୍ଭ ହୁଏ ପୂଜାର୍ଚ୍ଚନା ତେବେ ଏହି ସଂକ୍ରାନ୍ତିର ବିଶେଷତ୍ୱ ହେଉଛି କି ଘରେ ଥିବା ଚୌରାମୂଳରେ ଏକ ଛୋଟିଆ କଳସୀଟିଏ ବନ୍ଧାଯାଏ কিছি বাড়ি বাঁধি সে রসি মাধ্যমে বা শিকা মাধ্যমে ছোট কলসীটি রখা যায় এই কলসীরে ছোটিয়া ছিদ্রটিয়ে করা এথিরে পরবর্তী সংক্রান্তি যায়। সবুদিন জল ঢলা যায় সেই ছিদ্রতে জল গছ উপরে পড়ি থাকে আমি সমস্তে দেখি আসছে কি পণা সংক্রান্তি সমস্ত ঘর আগে এমিতি কলসিটি ঝুলু থাকে হলে এ পছর কারণ জাঁচাছেন কী এমিতি কলস লগা যায় ତେବେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ପରେ ଖରାର ପ୍ରକୋପ ବଢ଼େ ତେଣୁ ଏହି ସମୟରେ ନଦୀ ନାଳ ବି ଶୁଖିଯାଏ ଗଛପତ୍ର ବି ପ୍ରଖର ଖରାରେ ଶୁଖିଯାଏ ତେବେ ଘର ଚୌରାରେ ଏଇଥିପାଇଁ ଏହି ଘଡ଼ିକୁ ବନ୍ଧାଯାଏ କାରଣ ଏଥିରୁ ଝରୁଥିବା ପାଣିଟି ତୁଳସୀ ଗଛରେ ପଡ଼ିବା ଦ୍ୱାରା ଗଛଟି ସତେଜ ରହିବ ତେଣୁକରି ଘରେ ଘରେ ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲିଆସୁଛି ସେହିପରି ଏହି ଦିନଠାରୁ ନୂତନ ପାଞ୍ଜିର ପ୍ରଚଳନ ହୁଏ ବର୍ଷ ଆରମ୍ଭ ଯେହେତୁ ହୁଏ ତେଣୁକରି ଏହି ଦିନ ହିଁ ନୂଆ ପାଞ୍ଜି ପ୍ରଚଳିତ ହୋଇଥାଏ ଏହା ବାଦ୍ ଘରେ ଘରେ ପଣାର ଆସର ବି ଜମେ ବେଲପଣାରେ ଛେନା ନଡ଼ିଆ କଦଳୀ ଆଉ ଅନ୍ୟାନ୍ୟ ଫଳମୂଳ ପକାଯାଇ ଏହାକୁ ପ୍ରସ୍ତୁତ କରାଯାଏ ଠାକୁରଙ୍କୁ ଲାଗି କରାଯିବା ପରେ ସମସ୍ତେ ଏହି ସ୍ୱାଦିଷ୍ଟ ପଣାର ମଜା ନିଅନ୍ତି ସେପଟେ ଆଜିର ଦିନଟି ମହାବୀରଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ ସାହସ ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ହେଉଛନ୍ତି ସଙ୍କଟ ମୋଚନ ହନୁମାନ ତେଣୁ ଏହି ଦିନ ବିଭିନ୍ନ ଜାଗା ଆଖଡ଼ାଗୁଡ଼ିକରେ ମହାବୀରଙ୍କର ପୂଜାର୍ଚ୍ଚନା କରାଯାଏ ସେଥିପାଇଁ ଆଖଡ଼ା ଘରେ ଥିବା ବିଭିନ୍ନ ଉପକରଣ ଗୁଡ଼ିକୁ ପୂଜା କରାଯାଏ ସେହିପରି ମହାବିଷ୍ଣ ସଂକ୍ରାନ୍ତିରେ ଗାଁ ଗହଳିମାନଙ୍କରେ ଆଉ ଏକ ପରମ୍ପରା ବି ଦେଖିବାକୁ ମିଳେ ତାହା ହେଉଛି ଝାମୁଯାତ୍ରା ଏବଂ ଦଣ୍ଡଯାତ୍ରା তেবাৰানসিক ধাৰী মানে মাছক যাক ব্ৰত কৰি থাকি দিন সাৰা দণ্ডু মানে দণ্ড নৃত্য কৰিব সন্ধ্যা বেলেগ গোটেই বক্ত খাই থাকে সেইপৰি এই দিন ঝামু যাত্ৰা বিয়ে যি মানসিক ধাৰী মানে নিয়েৰে চলি থাকে তেণু এই দিনটি প্ৰত্যেক ওড়িয়াই বেছ মধিক খবৰপাই দেখু কনক নিউজ